ତେବେ ପ୍ରତିମାଙ୍କୁ ନେଇକି ଆପଣ କେତେ ଖୁସି? ପ୍ରତିମାଙ୍କୁ ନେଇକି ମୁଁ ବହୁତ ଖୁସି। ପ୍ରତିମାଙ୍କର ସେଇ ନୋକଝୋକ୍, ସେଇ ଝଗଡ଼ା, ସେଇ ଠିକ୍ ଦ କ୍ୟାରେକ୍ଟର ଆଇ ଲଭ୍ ପ୍ରତିମା ମିଶ୍ର। ମାନେ କନେକ୍ଟ କରିପାରିଲେ? ହଁ, ଅବଭିଅସ୍ଲି। ଯେତେବେଳେ ମୁଁ ଯେତେବେଳେ ଶୁଣିଥିଲି ସ୍କ୍ରିପ୍ଟଟା, ମୁଁ ସେତେବେଳେ ହିଁ ଭାବିଥିଲି ଯେ ନାଇଁ, ଦିସ୍ ଇଜ୍ ସମଥିଂ ଚ୍ୟାଲେଞ୍ଜିଂ ଫର୍ ମି, ବିକଜ୍ ଅନୁ ଚୌଧୁରୀକୁ ବହୁତ କ୍ୟାରେକ୍ଟରରେ ଦେଖିଛନ୍ତି, ବଟ୍ ଏଇଭଳିଆ ଚରିତ୍ରରେ ଆଉ ସିଧାସଳଖ ଲାଇଭ୍ ସେଇଟା କେବେ ଦେଖିନାହାନ୍ତି। ଆଉ ଲାଇଭ୍ ଗୋଟେ ଏମିତି ଏକ୍ସପିରିଏନ୍ସ ଆମେ କରୁଥିବୁ, ଦର୍ଶକ ଶୁଣୁଥିବେ, ସେଇଠି ତାକୁ ଫିଲ୍ କରିବେ, ଆଉ ସେଇ ଅଭିନୟ ଭିତରେ, ସେ ଷ୍ଟୋରି ଭିତରେ ସେ ହଜିଯିବା ଦରକାର। ଯେଉଁମାନେ ଦେଖିସାରିଛନ୍ତି ସେମାନେ ଜାଣିଦେଇଛନ୍ତି, ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ଆପଣ ବୟସର ଅନ୍ତେ କେମିତି କହିବେ, ମାନେ କେମିତି ଅପ୍ରୋଚ୍ କରିବେ ଯାଇକି ଦେଖିବା ପାଇଁ? ସୋ ଯଦି ନାଟକ କଥା କହିବା, ମାନେ ଓଡ଼ିଶାର ନାଟକର ପରିସ୍ଥିତି କଥା ଯଦି କହିବା, ଓଡ଼ିଆ ନାଟକ ଦେଖି ଆସୁଥିବା ଲୋକ ବହୁତ କମ୍ ଅଛନ୍ତି ଆଉ ବହୁତ ସ୍ପେସିଫିକ୍ ଅଛନ୍ତି। ବଟ୍ ଯଦି ନାଟକ ନାଁଟା ହଟେଇଦେବା, ତାହେଲେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଫର୍ମାଟ୍। ଜଣେ ଟ୍ରଲିବାଲା, ଜଣେ ରିକ୍ସାବାଲାଠୁ ଆରମ୍ଭ କରି ଜଣେ IAS ଅଫିସର ଯାଏଁ, ସେ ଯିଏ ବି ଆସିବେ ଦେଖିବାକୁ, ସବୁ ବର୍ଗର ସବୁ ଶ୍ରେଣୀୟ ଲୋକ, ସେମାନେ ଯେମିତି ନାଟକ ଦେଖି କନେକ୍ଟ କରିପାରିବେ, ଆଉ ସେମାନେ ଯେଉଁ 300 ଟଙ୍କା, 200 ଟଙ୍କା, 100 ଟଙ୍କା ଯାହା ବି ଟିକେଟ୍ର ପ୍ରାଇସ୍ ଅଛି, ତାକୁ ଯେତେବେଳେ ଦେଖିକି ଆସିବେ, ତାଙ୍କୁ ଲାଗୁଥିବା ଦରକାର, ନାଇଁ ମୁଁ ମୋ ପଇସାଟା ଠିକ୍ ଜାଗାରେ ଇନଭେଷ୍ଟ କରିଛି। ସାର୍, ଧଉଳି ଏକ୍ସପ୍ରେସ୍ ଗୋଟେ ଫେମସ୍ ମୁଭି ସେତେବେଳେ, ଆପଣ ଯେମିତି କହିଲେ ଲୋକ ଦେଖିଦେଇଥିଲେ, ଜାଣିଦେଇଥିଲେ, ତାପରେ ଏଇଟା ନାଟକ, ଏତେ ଲେଟ୍ କ'ଣ ପାଇଁ ହେଲା, ନା କ'ଣ ତା ଭିତରେ ଏତେ ସମୟ କ'ଣ ପାଇଁ ଲାଗିଗଲା ସମରେଶ ଆଉ ଅନୁ ଚୌଧୁରୀଙ୍କ ଯୋଡ଼ିକୁ ଦେଖିବା ପାଇଁ? ବୋଧେ ଆମେ ବହୁତ ସିନେମା ତା ଭିତରେ ହେଇଛି, ଆମେ ମିଶିକିରି କରିନୁ। ଗୋଟିଏ ଫିଲ୍ମ ଥିଲା ଯେଉଁଥିରେ ସିଏ ଧଉଳି ଏକ୍ସପ୍ରେସ୍ ପରେ ଆଉ ଗୋଟିଏ ଫିଲ୍ମ କରିଛୁ, ବଟ୍ ସେ ଡିଫରେଣ୍ଟ କ୍ୟାରେକ୍ଟର୍ରେ ଥିଲେ, ଅନୁ ଡିଫରେଣ୍ଟ କ୍ୟାରେକ୍ଟର୍ରେ ଥିଲୁ। ବଟ୍ ସବୁବେଳେ ଯେତେବେଳେ କିଛି ଭଲ କାମ ହୁଏ, ଯେଉଁଠି ମୁଁ ଏନଗେଜ୍ ଥାଏ ଆଜ୍ ଅ ପ୍ରଡ୍ୟୁସର୍, ଲାଇନ୍ ପ୍ରଡ୍ୟୁସର୍ ୟା କ୍ରିଏଟିଭ୍ରେ, ଆଇ ଲୁକ୍ ଇନ୍ ଟୁ ଦିସ୍ କି ଯେଉଁ ଚରିତ୍ରଟା ଯିଏ ଫିଟ୍ ହେବ କି ଏନି ଟେକ୍ନିକାଲ୍ ଆସ୍ପେକ୍ଟସ୍ରେ। ସୋ ମୁଁ କରିଥିବା କାମରେ କେଉଁଠି ସୁଯୋଗ ମିଳିନଥିଲା, ବହୁତ ହୁଏ ପ୍ରଯୋଜକମାନେ ଯେତେ ସିନେମା କିମ୍ବା ଯାହା ବି କରୁଛନ୍ତି, ତାଙ୍କମାନଙ୍କୁ ଲାଗିନଥିଲା ଯେ ପୁଣି ଅନୁ ଚୌଧୁରୀ ଆଉ ସମରେଶ ମିଶିକି କରିବା ଦରକାର, ବହୁତ ହୁଏ ସେଥିପାଇଁ କରିନଥିଲେ। ଏଇ ଜିନିଷଟା ଗୋଟେ ନୂଆ ଆପଣଙ୍କର ଏକ୍ସପିରିଏନ୍ସ, ଦର୍ଶକଙ୍କ ଭିତରେ କିଛି ଡିଫରେନ୍ସ ଆପଣଙ୍କୁ ଲାଗୁଛି? ଫିଲ୍ମର ଦର୍ଶକ ଆଉ ନାଟକର ଦର୍ଶକ କିଛି ଅଲଗା? ଦର୍ଶକ ସବୁବେଳେ ଭଲ ପାଆନ୍ତି ତାଙ୍କୁ ଭଲ ଜିନିଷକୁ ଦେଖିବା ପାଇଁ। ଆପଣ ସିନେମା ବି ଯଦି ଭଲ କରିବେ, ସେମାନେ ବି ଯିବେ ଦେଖିବା ପାଇଁ ସେଟାକୁ, ସେମାନେ ଆମେ କରିସାରିଲା ପରେ ସବୁ ଜିନିଷ ଦର୍ଶକଙ୍କ ହାତରେ, ସିଏ ହିଟ୍ କରେଇବେ, ଫ୍ଲପ୍ କରେଇବେ, ବଟ୍ ପରିଶ୍ରମ ଆମର ସବୁବେଳେ ରହିବା ଦରକାର। ଥିଏଟର ବି ସେମିତି ଜିନିଷ ଯେ ଆମେ ଭଲ କଲେ ହିଁ ତ ସେ ଆସିବେ। ଆମେ ଗୋଟେ ଓଲ୍ଡ ଏଜ୍ କପଲ୍ ଭାବିଲୁ, ଏଥିପାଇଁ ଯେ ଆଜିକାଲିର ଲାଇଫଷ୍ଟାଇଲ୍ ହୋଇଗଲାଣି ସେୟା, ସମସ୍ତଙ୍କର ପିଲାମାନେ ବାହାରେ ଅଛନ୍ତି, କେହି ପାଖରେ ରହୁନାହାନ୍ତି, ସେମାନେ କ'ଣ କରିବେ? ମ୍ୟାକ୍ସିମମ୍ ଲୋକ ତ ଓଲ୍ଡ ଏଜ୍ ହୋମ୍ ପଳାଉଛନ୍ତି, ଆଉ ଯେଉଁମାନେ ଘରେ ରହୁଛନ୍ତି ତାଙ୍କର ଗୋଟେ କ୍ୟାରେକ୍ଟର୍ଟେ ଥିବ, ଯାହା ବି ଥିବ, ବଟ୍ ସେମାନଙ୍କ ଭିତରର ଗୋଟେ ଲାଇଫ୍, ସେମାନେ ଜର୍ଣ୍ଣି କେବେଠୁ ଆରମ୍ଭ କରିଥିଲେ, ତା ଭିତରେ ସେମାନେ ଏତେ ଲାଇଫ୍ କ୍ରସ୍ କରିକି ଆସିଛନ୍ତି, ଏତେ ସାକ୍ରିଫାଇସ୍ ଦେଇଛନ୍ତି, ବଟ୍ ଆଟ୍ ଦ ଏଣ୍ଡ ଯେତେବେଳେ ତା ପାଖରେ କେହି ନଥାନ୍ତି, ସେ ବଞ୍ଚିବେ କେମିତି? ସେଇ ଯେଉଁ ବଞ୍ଚିବାର ପ୍ରୟାସଟା ଅଛି ଆମ ଥିଏଟର୍ର କଥାରେ, ସେଇଟା ଆପଣ ଯେତେବେଳେ ଦେଖିବେ ନା, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ସେଥିପାଇଁ ସମସ୍ତେ କନେକ୍ଟ ହେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।